କରୋନା କାଳରେ ମହଙ୍ଗା ମାଡ଼, ପରିବା ପରେ ଏବେ ବଢ଼ୁଛି ଆଳୁ ରେଟ୍। ରାଜଧାନୀରେ 30 ଛୁଇଁଲାଣି ଆଳୁ କେଜି। କିଛି ଦିନ ପୂର୍ବରୁ ଆଳୁ କେଜି 20-25 ଟଙ୍କା ଥିଲା, ଏବେ କେଜି 30 ଟଙ୍କାରେ ବିକ୍ରି ହେଉଛି। କେତେବେଳେ ବର୍ଷା ବାଧକ ସାଜୁଛି ତ ଆଉ କେତେବେଳେ ଆସିପାରୁନି ଟ୍ରକ। ଆଉ ସାପ୍ତାହିକ ସଟ୍ଡାଉନ୍ର ପ୍ରଭାବ ବି ପନିପରିବା ରେଟ୍ ଉପରେ ପଡ଼ୁଛି। ଆଉ ବାକି ରେଟ୍ ମନ ଇଚ୍ଛା ବଢ଼ାଉଛନ୍ତି ବ୍ୟବସାୟୀ। ସାପ୍ତାହିକ ସଟ୍ଡାଉନ୍ର ଭିଡ଼ର ଫାଇଦା ଉଠାଇ ରେଟ୍ ବଢ଼ାଯାଉଛି। ଶୁକ୍ରବାର ଦିନ 28 ଟଙ୍କା ନେଇକି ଯାଇଥିଲେ, ଆଜି କ'ଣ 30 ଟଙ୍କା ହେଇଗଲା। ତେଣୁ ଆଳୁ ଦିନକୁ ଦିନ ବଢ଼ି ଚାଲିଛି। ଆଉ ନିତ୍ୟ ବ୍ୟବହାର ଜିନିଷ ଆଳୁଟା ବଢ଼ି ବଢ଼ି ଚାଲିଲେ ଗ୍ରାହକମାନଙ୍କୁ ଟିକେ କଷ୍ଟ ହେଉଛି। ଆଜିକାଲି ଛୁଆ ଯେଉଁ ପନିପରିବା ନ ଖାଇକି ଆଳୁଟା ଖାଇଲେ ଚଳି ଯାଉଛନ୍ତି। ପନିପରିବା ଏସବୁ ଜିନିଷ ଯେଉଁ ରହୁଛି, ଜହ୍ନି କଲରା ହଉ ବା ପୋଟଳ ହଉ, ଏସବୁ କହିବାକୁ ପସନ୍ଦ କରୁନାହାନ୍ତି। ତେଣୁ ଆଳୁ ସିଝା ବା ଆଳୁ ତରକାରୀ ଏମିତି କଲେ ଛୁଆଙ୍କ ପାଇଁ ବି ଖୁସି। ବଢ଼ୁଛି କ'ଣ ରେଟ୍, ଜିନିଷ ଆସୁନି, ବଢ଼ୁଛି ଆଉ କ'ଣ, ଆଉ ଆସିଲେ ବଢ଼ିଥାନ୍ତା, ପରିବା ଶସ୍ତା। ରୋଷେଇ ଘରେ ନିତିଦିନର ଆବଶ୍ୟକତା ଆଳୁ, ତେବେ ଦର ବଢ଼ିବା ପରେ ଚିନ୍ତାରେ ଗ୍ରାହକ, ଫଳରେ ଆବଶ୍ୟକତାଠୁ କମ୍ ନେବାକୁ ବାଧ୍ୟ ହେଉଛନ୍ତି। ସେପଟେ ବ୍ୟବସାୟୀ ଦର ବଢ଼ିବା ପାଇଁ ପଶ୍ଚିମବଙ୍ଗକୁ ଦାୟୀ କରିଛନ୍ତି। ସେଠାରେ ଦର ବଢ଼ିବାରୁ ପ୍ରଭାବ ଓଡ଼ିଶା ବଜାରରେ ମଧ୍ୟ ପଡ଼ୁଛି। ଆଳୁ 28 ଟଙ୍କା ବିକା ହେଉଛି କିଲୋ, 20 ଟଙ୍କା, ଏଠିକା ଲୋ କ୍ୱାଲିଟି ହେଲେ 18-16 ଏମିତି। ଆଉ କାଲକାଟାରୁ ମାଲ ଆସିବା ସଟେଜ୍ ହେଉଛି, ଯେଉଁଠି 10 ବାଡ଼ି 8 ବାଡ଼ି ଆସିବା ରେଟ୍ ବଢ଼ିବ। ତାଙ୍କର ଇମ୍ଫାନରେ ତାଙ୍କ ଗଭର୍ଣ୍ଣମେଣ୍ଟ ଆଳୁ କିଣିକି ସବୁ ଗରିବ ଲୋକ ଆଳୁ ଆଣୁଛି, ଆମ ଓଡ଼ିଶାରେ ଆଳୁ ରେଟ୍ ବଢ଼ୁଛି। ଓଡ଼ିଶାରେ ଚାଷକୁ ମିଳୁନି ଆବଶ୍ୟକୀୟ ସହାୟତା, ସେପଟେ ଆଳୁ ପାଇଁ ପଡ଼ୋଶୀ ପଶ୍ଚିମବଙ୍ଗ ଉପରେ ଭରସା କରିବାକୁ ପଡ଼ୁଛି। ପ୍ରାକୃତିକ କାରଣ ସହ ସଟ୍ଡାଉନ୍ର ଆଳରେ ରେଟ୍ ବଢ଼ାଉଛନ୍ତି ବ୍ୟବସାୟୀ, ଆଉ ତାର ଫଳ ଖାଉଟିଙ୍କୁ ଭୋଗିବାକୁ ପଡ଼ୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦୀପଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଦ ଅର୍ଗଷ୍ଟ।